ଯାଇଛି ତୁଳା ସୂତା କପଡ଼ା ଓ କାଇଁଛ ଆଦି କଞ୍ଚାମାଲ କଟକ ଭୁବନେଶ୍ୱର ଚଟଣୀ ଓ କୋଲକାତାରୁ ଏସବୁ କିଣି ତିଆରି ହେଉଛି ଭଳିକି ଭଳି ନରମ କଣ୍ଢେଇ ଆଖପାଖ ବଜାରରେ ନରମ କଣ୍ଢେଇର ଚାହିଦା ଥିବାରୁ ଏହାକୁ ନେଇ ଜୀବିକାର ଯୋଜନା କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପଞ୍ଚାୟତ ମୁଣ୍ଡାଆମ୍ବ ଗ୍ରାମର ମହିଳା ଗୋଷ୍ଠୀ 15 ଜଣିଆ ମହିଳା ଗୋଷ୍ଠୀଙ୍କୁ ନରମ କଣ୍ଢେଇ କାରିଗରୀ ସମ୍ପର୍କରେ ପ୍ରଦାନ କରାଯାଇଛି 6 ମାସିଆ ମାଗଣା ପ୍ରଶିକ୍ଷଣ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପୀ ବିଭାଗ ପକ୍ଷରୁ ନିପୁଣ ହସ୍ତଶିଳ୍ପୀ ଅନିମା ସାମନ୍ତରାୟଙ୍କୁ ନିୟୋଜିତ କରାଯାଇ ଏଭଳି ପ୍ରଶିକ୍ଷଣ ଦିଆଯିବା ପରେ ସେମାନେ ଅନେକ ପ୍ରକାର କଣ୍ଢେଇ ତିଆରି ଶିଖିପାରିଛନ୍ତି ବଜାର ଚାହିଦା ଅନୁସାରେ କଣ୍ଢେଇ ତିଆରି କରିବା ସହିତ ଅତିରିକ୍ତ 2 ପଇସା ରୋଜଗାରରେ ହେଉଛନ୍ତି ସକ୍ଷମ ଏଠି ଆମେ 15 ଜଣ ମହିଳା ଟ୍ରେନିଂ ନେଉଛୁ ତେଣୁ ମୁଁ ନିଜେ ଟିଚର୍ ହେଇକି ଏମାନେ ସବୁ ଟ୍ରେନିଂ ନେଇଛି ଏମାନେ ସବୁ ଶିଖିଗଲେଣି ଶିଖି ସାରିଲା ପରେ ନିଜେ ନିଜେ ସବୁ ତିଆରି କରୁଛନ୍ତି କଣ୍ଢେଇ ଆମର ବହୁତ ଅର୍ଡ଼ର ବି ଆସୁଛି ଦୋକାନୀମାନେ ଆମଠୁ ର ମେଟେରିଆଲ ଆମେ ବିଭିନ୍ନ ପ୍ରକାର ଜାଗାରୁ ଯାଇକି ଆଣୁଛନ୍ତି କଟକ ଭୁବନେଶ୍ୱର ଆଉ ଜଟଣୀରୁ ଆଉ କିଛି କଲିକତାରୁ ମଗେଇଛୁ ଆଉ ଜିନିଷ ସବୁ ସେଲ୍ ବନେଇ ସାରିଲା ପରେ ଦୋକାନୀମାନେ ଯାହା ଆସୁଛନ୍ତି ତାଙ୍କୁ ଆମେ ସବୁ ଜିନିଷ ଦେଖାଉଛୁ ସେ ତାଙ୍କ ଚାହିଦା ଅନୁସାରେ ଯାହା ଯାହା କହୁଛନ୍ତି ଆମକୁ ବନେଇବା ପାଇଁ ଆମେ ତାହାକୁ ଆମେ ବନାଉଛୁ ଭଲ ପଇସା ବି ରୋଜଗାର ପିଲାମାନେ କରିପାରୁଛନ୍ତି ଚାଲିଛି କର୍ମଶାଳା ତିଆରି ଚାଲିଛି ନାନା ରକମର ନରମ କଣ୍ଢେଇ କିଏ କପଡ଼ାକୁ ମାପ ଅନୁସାରେ କାଟୁଛି ତ ଆଉ କିଏ କପଡ଼ା ଭିତରେ ତୁଳାଭର୍ତ୍ତି କରିବା ସହିତ କରୁଛି ଛୁଞ୍ଚିରେ ସିଲେଇ ପରସ୍ପରକୁ ସହଯୋଗ କରି ଉତ୍ପାଦିତ ହେଉଛି ଭିନ୍ନ ଭିନ୍ନ ବଜାରର ଚାହିଦା ଥିବା କଣ୍ଢେଇ କପଡ଼ାରେ ପ୍ରସ୍ତୁତ ଠେକୁଆ ଚଢ଼େଇ ହାତୀ ଆଉ ଘୋଡ଼ା ଆଖପାଖରେ ବିକ୍ରି ହୋଇପାରୁଛି ପୂର୍ବରୁ କେବଳ ଘର କାମରେ ନିୟୋଜିତ ମହିଳା ଏବେ ରୋଜଗାର ସହିତ ଯୋଡ଼ି ହୋଇ ନିଜର ଖର୍ଚ୍ଚ ନିଜେ ଯୋଗାଡ଼ କରିପାରୁଛନ୍ତି ସରକାରୀ ସହାୟତା ମିଳିଲେ ଆଉ ଟିକେ ଆଗକୁ ଯିବା ସମ୍ଭବ ବୋଲି କହିଛନ୍ତି ନିୟୋଜିତ ମହିଳା ଆମେ ଏଠି 6 ମାସ ହେଲା ଟ୍ରେନିଂ ନେଇଛୁ ଆ ଭିତରେ ଆମକୁ ବହୁତ ଭଲ ବି ଲାଗୁଛି ଆମେ ଚାହୁଁଛୁ ଆଉ ଟିକେ ନାକୁ ଭଲ କରିକି ଆମ ପରିବାର ଚଳାଇବା ପାଇଁ ଆମେ ବହୁତ ସାରା କଣ୍ଢେଇ ବି ବନେଇଛୁ ବହୁତ ଆମର ମାର୍କେଟରେ ବହୁତ ବି ଚାହିଦା ଅଛି ଆମେ ଆଗକୁ ଆହୁରି ଅଧିକ ବନେଇକି ମାର୍କେଟରେ ଆମେ ଯେମିତି 1 ନମ୍ବର ସ୍ଥାନ ଗ୍ରହଣ କରିବୁ ବୋଲି 15 ଜଣ ଯାକ ଆମର ଟାର୍ଗେଟ୍ ପୁରା କରିବୁ ବୋଲି ଭାବିଛୁ ଆଉ ଆମେ ଚାହୁଁଛୁ ଯେ ସରକାର ଆମକୁ ଆହୁରି ଅଧିକରୁ ଅଧିକ ସାହାଯ୍ୟ କଲେ ଆମେ ଆହୁରି ଅଧିକ ଆଗକୁ ଯିବା ପାଇଁ ଚେଷ୍ଟା ଚଲେଇଛୁ ଘର କୋଣରେ ନିଜକୁ ସୀମିତ ରଖୁଥିବା ମହିଳା ଏବେ ସ୍ୱରୋଜଗାରୀ ଆର୍ଥିକ ସ୍ଥିତି ବଦଳାଇବା ସହିତ ସ୍ୱାବଲମ୍ବୀ ପାଇଁ ନେଉଛନ୍ତି ଉଲ୍ଲେଖନୀୟ ଭୂମିକା ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ